ଏସ୍ସିବି ଟ୍ରମା କାଜୁଆଲିଟି ଆଇସିୟୁ ଏସି ଆଉଟଡୋରରେ ଅଗ୍ନିକାଣ୍ଡ। ଏସ୍ସିବି ମେଡିକାଲ ଟ୍ରମା କାଜୁଆଲିଟି ଆଇସିୟୁର ଏସି ଆଉଟଡୋରରେ ବୁଧବାର ଅଗ୍ନିକାଣ୍ଡ ଘଟିଛି। ହଠାତ୍ ନିଆଁ ଲାଗିବାରୁ ଉପରିସ୍ଥ କର୍ମଚାରୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ମେଡିକାଲ ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନାଯୋଗ୍ୟ, 2 ମାସ ମଧ୍ୟରେ ଏସ୍ସିବି ମେଡିକାଲରେ ଦୁଇଥର ଅଗ୍ନିକାଣ୍ଡ ଘଟିଛି। ପୂର୍ବରୁ ସେଣ୍ଟ୍ରାଲ ଆଇସିୟୁର ଭେଣ୍ଟିଲେଟରରେ ଅଗ୍ନିକାଣ୍ଡ ଘଟିଥିଲା। ଅପରପକ୍ଷରେ ହାଇକୋର୍ଟରେ ଏସ୍ସିବିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ମାମଲାର ଶୁଣାଣି ଜାରି ରହିଛି। ଗତ ମାର୍ଚ୍ଚରେ ଏହି ମାମଲାର ଶୁଣାଣି ସମୟରେ ଏସ୍ସିବିରେ ଆସନ୍ତା 3 ମାସ ମଧ୍ୟରେ ଅଗ୍ନି ନିର୍ବାପକ ଓ ଆଲାର୍ମ ବ୍ୟବସ୍ଥା ହେବ ଏବଂ ଅଗ୍ନି ନିରାପତ୍ତା ପାଇଁ ଆବଶ୍ୟକ ଅତିରିକ୍ତ ନିର୍ମାଣ କାର୍ଯ୍ୟ ଆସନ୍ତା 6 ମାସ ମଧ୍ୟରେ ଶେଷ କରିବାକୁ ସମୟ ନିଆଯାଇଥିଲା। ହେଲେ ଇତିମଧ୍ୟରେ 3 ମାସ ବିତି ଯାଇଥିଲେ ମଧ୍ୟ ଅଗ୍ନି ନିର୍ବାପକ ଓ ଆଲାର୍ମ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଅଗ୍ନିକାଣ୍ଡ ଘଟିଲେ ରୋଗୀଙ୍କ ଜୀବନ ପ୍ରତି ବିପଦ ରହିଛି। ଏସ୍ସିବିରେ ମୋଟ 87 କୋଠା ମଧ୍ୟରୁ 62ଟିର ଅଗ୍ନି ନିରାପତ୍ତା ପାଇଁ ପ୍ରଶାସନିକ ଅନୁମୋଦନ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି।